ସେ ଗଲା ଏଠି ଶ୍ରୀନଗର ଗଲା। ସେଇଦିନ 12টা ବେଳକୁ ଫୋନ୍ କରି କହିଲା ଯେ ବୋଉ ମୁଁ ଆଜି ଶ୍ରୀନଗର ଯାଉଛି। ମୁଁ କହିଲି ଆଉ ମୁଁ ମାମୁଁ ଘରୁ ଯାଉଥିଲି, ମୋତେ କହିଲା ବୋଉ ମାମୁଁ ଘରୁ ଯାଉଛି, ପହଞ୍ଚିସାରିଲେ ମୁଁ ଫୋନ୍ କରିବି। ସେଠୁ ମାମୁଁ ପହଞ୍ଚିଲା ପରେ ପୁଣି ଫୋନ୍ କଲା, କହିଲା ବୋଉ ମାମୁଁ ଘରେ ପହଞ୍ଚିସାରିଲେ। ମୁଁ କହିଲି ହଁ ପହଞ୍ଚିସାରିଲି, ନା ଜଲ୍ଦି ଯାହା ଭାରି ମୋ ଝିଅ କାନ୍ଦୁଛି, ଗାଡ଼ି ନାଳିଆ ଗାଡ଼ିଆ ପଡ଼ିଆରେ ପଳେଇବ ଯାହା ଭାରି। ସେଇଠୁ ମୁଁ ଶ୍ରୀନଗରରେ ପହଞ୍ଚି ସାରିଲା ପରେ ମୁଁ ଫୋନ୍ କରିବି। ସେଇଠୁ ଆଉ ମୁଁ ଫୋନ୍ ଫାନ୍ କିଛି ନାହିଁ, ସମିତି କେତେ ଫୋନ୍ କରିଛି, ପରିବାର କେତେ ଫୋନ୍ କରିଛି, ଆଉ ଆଉ ତ କାହିଁ ଫୋନ୍ ଲାଗିଲାନି, ଏତେ ଲଗେଇ ଲାଗିଲାନି ଆଉ। ସେଇଠୁ ଦେଖିଲା ବେଳକୁ କାଜୁଆଲିଟିରେ ସମସ୍ତଙ୍କର ରାତି ଗୋଟାଏ ଦୁଇଟା ପାଖାପାଖି ହେବ, ସମିତିଙ୍କର ନାଁ ଆଇଲା କିନ୍ତୁ ଆ ନାଁ ଆଉ ଆଇଲା ନାହିଁ, ପଛରେ ଲାଷ୍ଟକୁ ଯେ ଆଇଲା ନାଁ ଆର ଆଇଲା ସେତିକି ଜାଣିଛି। ତାପରେ ମୁଁ ଆଉ କିଛି ଜାଣିନାହିଁ ଯେ କ'ଣ ହେଲା। ତାପରେ ହୋସ୍ ଆସିଲା ପରେ ଶୁଣିଲା ବେଳକୁ ପୁଅ ନାହିଁ ଆଉ। ଏମିତି ହେଇକି ରହିଲି, କାନ୍ଦିଲି, ବୋବେଇଲି, ଯେତକ ଯାହା ହେଲି ରହିଲି ଆଉ।